କୋବି କଲୁ, ବାଇଗଣ କଲୁ, ଶାଗ କଲୁ, ଟମାଟୋ, ମାନେ ଭେଜିଟେବୁଲ୍ ବିଭିନ୍ନ ପ୍ରକାର ଚାଷ କରୁଛୁ ସାର୍। ଯଦି ଏଲ୍ I point ହେଇନଥାନ୍ତା, ପାଣି ଆସିନଥାନ୍ତା, ଆମେ ଚାଷବାସ କରିପାରିନଥାନ୍ତୁ। ଆଗର ଭଳିଆ ଏକା ଆମେ କୁଆଡ଼େ କୁଲି ଭୂତି କରି ବଞ୍ଚିବା କଥା। ଆମର ରାସ୍ତା କିଛି ନଥିଲା। ଚାଷ ଜମି ଆଜି କର୍ମଭୂମି ସାଜିଛି। ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ସୁଦୃଢ଼ ହୋଇଛି ଚାଷୀର ଆର୍ଥିକ ଅବସ୍ଥା। ସେଥିପାଇଁ ନୂଆ ବାଟ ଦେଖାଇଛି ରାଜ୍ୟ ସରକାରଙ୍କର ଉଠା ଜଳସେଚନ ବ୍ୟବସ୍ଥା। ବିଜୁ କୃଷକ ବିକାଶ ଯୋଜନା ସାହାଯ୍ୟରେ କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ବ୍ଲକର ପାଟାଗାଡ଼ ନାଳକୂଳରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି ଚୋରିମାଳିପୁର 4 ନମ୍ବର ଉଠା ଜଳସେଚନ ପ୍ରକଳ୍ପ। ଉପକୃତ ହେଉଛନ୍ତି ଚୋରିମାଳିପୁର ଗାଁର 28ଟି ଚାଷୀ ପରିବାର। ଦିନ ମଜୁରିଆ ହୋଇ ଚଳୁଥିବା ଗାଁ ଲୋକଙ୍କୁ ଏଲ୍ଆଇ ପଏଣ୍ଟ ଶିଖାଇ ଦେଇଛି ଜୀବନଯାପନର ନୂଆ ରାହା। ବଦଳି ଯାଇଛି ଚାଷ ଜମିର ରୂପରେଖ। ବର୍ଷକୁ 12 ମାସ ଏବେ ଚାଷୀଙ୍କୁ ମିଳୁଛି ଜଳ, ଆଉ ସେମାନଙ୍କ କ୍ଷେତରେ ହସୁଛି ସୁନାର ଫସଲ। ଆଜି ପାଣି ହେଲା ବୋଲିକି ସେ ଜାଗାରେ ପନିପରିବା ସବୁ କିଛି ହେଉଛି। ଆମର ଡେଲି ପନିପରିବା ଯାଉଛି ମାର୍କେଟକୁ। 500, 800, 1000 ଏମିତି ପାଉଛୁ ଆଉ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ଜଳସେଚନ କ୍ଷେତ୍ରକୁ ଅଧିକ ବ୍ୟାପକ ଏବଂ ଲୋକାଭିମୁଖୀ କରିବା ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃଷି ଉପଯୋଗୀ ଯୋଜନାକୁ ସଫଳ କରିବା ଦିଗରେ ପ୍ରୟାସ ଜାରି ରଖିଛି ଓଡ଼ିଶା ଉଠା ଜଳସେଚନ ନିଗମ।